ବନ୍ଧୁକଣ ଆସନ୍ତା ଚଉଦ ତାରିଖ ଅର୍ଥାତ୍ ଆଶ୍ୱ ଅମାବାସ୍ୟା ଶନିବାର ଦିନ ବର୍ଷ ଦୁଇହଜାର ତେଇଶର ଅନ୍ତିମ ସୂର୍ଯ୍ୟପରାଗ ଲାଗିବା ପାଇଁ ଚାହୁଁଅଛି ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସମୟକୁ ଅଶୁଭ ସମୟ ବୋଲି କୁହାଯାଇଥାଏ କାରଣ ଏହି ସମୟରେ ସୂର୍ଯ୍ୟଙ୍କଠାରୁ ବାହାରୁଥିବା ରଶ୍ମି ବା ଆଲୋକ ସିଧାସଳଖ ଭାବରେ ପୃଥିବୀପୃଷ୍ଠରେ ପଡ଼ିପାରିନଥାଏ ଯାହାଦ୍ୱାରା ଏହି ସମୟରେ ନକାରାତ୍ମକ ଶକ୍ତିମାନେ ଜାଗ୍ରତ ହୋଇଉଠନ୍ତି ତେଣୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବା ପାଇଁ ମଧ୍ୟ ବାରଣ କରାଯାଇଛି ତେବେ ବନ୍ଧୁକ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ସୂର୍ଯ୍ୟପରାଗର ସମୟ ସୀମା ଗ୍ରାସ ସମୟ ହାଣ୍ଡି ଛାଡ଼ ବା ପାକ ନିଷେଧର ସମୟ ସୂର୍ଯ୍ୟପରାଗର ବିଶେଷ ପ୍ରଭାବ ବିଷୟରେ ଶୁଭ ଅଶୁଭ ରାଶି ଏବଂ ସୂର୍ଯ୍ୟପରାଗ ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତା'ହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ବନ୍ଧୁକ ସୌରମଣ୍ଡଳର ରହସ୍ୟ ହେଉଛି ବହୁତ ବଡ଼ ବିଚିତ୍ର ସୌରମଣ୍ଡଳରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ବ୍ୟତୀତ ଆଉ ନଅଟି ଗ୍ରହ ଅବସ୍ଥାନ କରିଥାନ୍ତି ସେଥିମଧ୍ୟରୁ ପୃଥିବୀ ହେଉଛି ଅନ୍ୟତମ ଏବଂ ପୃଥିବୀରେ ଆମେ ବସବାସ କରୁଛୁ ଯେହେତୁ ଚନ୍ଦ୍ର ହେଉଛନ୍ତି ପୃଥିବୀର ଉପଗ୍ରହ ତେଣୁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କେବଳ ପୃଥିବୀପୃଷ୍ଠ ଦୃଶ୍ୟମାନ ହୋଇଥାଏ ସୂର୍ଯ୍ୟପରାଗ ସାଧାରଣତଃ ଅମାବାସ୍ୟା ତିଥିରେ ଏବଂ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ସଂଗଠିତ ହୋଇଥାଏ ଯେହେତୁ ଏହା ହେଉଛି ସୂର୍ଯ୍ୟପରାଗ ତେଣୁ ଏହା ଅମାବାସ୍ୟା ତିଥିରେ ଲାଗିବା ପାଇଁ ଚାହୁଁଅଛି ଏହି ପରାଗ ଲାଗୁଥିବା ସମୟରେ ସୂର୍ଯ୍ୟ କନ୍ୟାରାଶି ଓ ଚିତ୍ରା ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ ଏହି ସୂର୍ଯ୍ୟପରାଗ କନ୍ୟାରାଶିରେ ସଂଗଠିତ ହେବ ଯାହାଦ୍ୱାରା କନ୍ୟାରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଯଥେଷ୍ଟ ପ୍ରଭାବ ରହିବ ଏହି ସୂର୍ଯ୍ୟପରାଗ ଏକ କଙ୍କଣ ଆକୃତିର ସୂର୍ଯ୍ୟପରାଗ ଭାବରେ ଦୃଶ୍ୟମାନ ହେବ ସାଧାରଣତଃ ଗ୍ରହଣ ଲାଗିବାର ନଅ ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର ବାର ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କାର୍ଯ୍ୟ କରାଯାଇଥାଏ ଏହି ସମୟରେ ଦେବନୀତି ମଧ୍ୟ ବନ୍ଦ ରହେ ଏହି ସମୟକୁ ଆମେ ସୂତକ ସମୟ ମଧ୍ୟ କହିଥାଉ ଏହି ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି କାରଣ ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ ତେଣୁ ଏହାର ବାର ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ ଜ୍ୟୋତିଷଶାସ୍ତ୍ରର ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟଗୁଡ଼ିକୁ କରିବା ପାଇଁ ମଧ୍ୟ ବାରଣ କରାଯାଇଛି ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ ନମ୍ବର ୱାନ୍ ଖାଦ୍ୟ ତିଆରି କରନ୍ତୁ ନାହିଁ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବାକୁ ଅଶୁଭ ମନାଯାଇଥାଏ ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଜ୍ୟୋତିଷଶାସ୍ତ୍ର ଅନୁସାରେ ଅଶୁଦ୍ଧ ହୋଇଥାଏ ଏଥିପାଇଁ ଆପଣମାନେ ସୂର୍ଯ୍ୟପରାଗ ସମୟରେ ରୋଷେଇ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ ନମ୍ବର ଟୁ সূৰ্যপৰগ সময়েৰে খাদ্য গ্ৰহণ কৰো নাহি এই সময়ত ৰন্ধা যায় খাদ্য গ্ৰহণ কৰিব সম্পূৰ্ণ নিষেধ অটে জ্যোতিষশাস্ত্ৰ অনুসাৰে সূৰ্য গ্ৰহণ বা সূৰ্যপৰাগ সময়তে ৰন্ধা হৈ খাদ্য খাই এয়া আম শৰীৰ উপৰি কুপ্ৰভাৱ পকাই থাকে তেণু সূৰ্যপৰগ হও বা চন্দ্ৰগ্ৰহণ এই দুইটি সময়ৰে শুখিলা খাদ্য বা ফলমূল ইত্যাদি আপোনাৰ খাই পাৰিব নম্বৰ থ্ৰী গৰ্ভৱতী মহিলা মানে সতৰ্ক ৰহঁতু সূর্যপরাগ সময় যে মহিলা মানে গর্ভবতী অটেন সে ঘর বাহার কেবে বাহারু না সে ঘর বাহার হওয়া করা নিষেধাইছি সূর্যগ্রহণ বা সূর্যপরাগ সময় যদি সূর্যকর কিরণ কৌশি গর্ভবতী মহিলা উপরে পড়ে তবে তাহার গর্ভর প্রথম শিশুক শারীরিক দোষ লাগি থাকে যা ভবিষ্যতের বহুত বড় সমস্যা সৃষ্টি করে থাকে তেমন গর্ভবতী মহিলা মানে এই সময় বাহার বাহারু না সূর্যপর সময়ের শুভ কার্য করত না ଏବଂ କୌଣସି ଶୁଭ କାର୍ଯ୍ୟ ପ୍ରତି ମଧ୍ୟ ଆଲୋଚନା କରନ୍ତୁ ନାହିଁ ଏହାଦ୍ୱାରା ଆପଣଙ୍କର ପରିବାରରେ ଅନିଷ୍ଟ ହୋଇଥାଏ ନମ୍ବର ଫାଇଭ୍ ସୂର୍ଯ୍ୟପରାଗ ସମୟରେ ଠାକୁର ପୂଜା କରନ୍ତୁ ନାହିଁ ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ବନ୍ଦ କରି ରଖନ୍ତୁ ଏବଂ ସୂର୍ଯ୍ୟପରାଗ ସମୟରେ କୌଣସି ବୃକ୍ଷ ଇତ୍ୟାଦିକୁ ସ୍ପର୍ଶ କରନ୍ତୁ ନାହିଁ ନମ୍ବର ସିକ୍ସ ସୂର୍ଯ୍ୟପରାଗ ସମୟରେ ଅନ୍ନଦାନ କରିବାର ଉତ୍ତମ ସମୟ ମନାଯାଇଛି ଏମିତି କୁହାଯାଏ କି ସୂର୍ଯ୍ୟପରାଗ ସମୟରେ ଅନ୍ନଦାନ କରିଲେ ଶରୀରରେ କୌଣସି ରୋଗ ହୋଇନଥାଏ ତେଣୁ ସୂର୍ଯ୍ୟପରାଗ ଶେଷ ହେବା ପରେ ସ୍ନାନ କରିବା ଓ ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ ଏବଂ ନିଜ ଘରେ ଗଙ୍ଗାଜଳ ଛିଞ୍ଚନ କରି ପବିତ୍ର କରିନେବା ଉଚିତ ଏହାପରେ ଆପଣଙ୍କର ସାମର୍ଥ୍ୟ ଅନୁସାରେ କିଛି ଅର୍ଥ ହେଉ ବା କିଛି ଅର୍ଣ୍ଣ ହେଉ ଦୁଃଖୀୟ ଦରିଦ୍ର ଲୋକମାନଙ୍କୁ ଦାନ ଦିଅନ୍ତୁ ଦେଖିବେ ଆପଣଙ୍କର ସମସ୍ତ ପାପକ୍ଷୟ ହେବ ଏବଂ ଆପଣଙ୍କୁ ଶୁଭଫଳ ମଧ୍ୟ ମିଳିବ ନମ୍ବର ସେଭେନ୍ ସୂର୍ଯ୍ୟପରାଗ ସମୟରେ କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ ଓ ସେହି ସମୟରେ ଭଗବାନଙ୍କର ମାଳା ଜପ କରନ୍ତୁ ଏହାଦ୍ୱାରା ଗ୍ରହର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିନଥାଏ ଏବଂ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କଠାରୁ ବାହାରୁଥିବା କିରଣ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ ଏଥିପାଇଁ ସୂର୍ଯ୍ୟପରାଗ ସମୟରେ ଆପଣମାନେ ସମସ୍ତ କବାଟ ଝରକା ଇତ୍ୟାଦି ବନ୍ଦ କରି ରଖନ୍ତୁ ଯାହାଦ୍ୱାରା ସୂର୍ଯ୍ୟଙ୍କର କିରଣ ପ୍ରବେଶ ହୋଇପାରିବ ନାହିଁ ନମ୍ବର ଏଇଟ୍ ସୂର୍ଯ୍ୟପରାଗ ସମୟରେ ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତୁ ନାହିଁ ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥିବା ହେତୁ ବିବାହିତ ପୁରୁଷ ଓ ମହିଳାମାନେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ ଏହାକୁ ଜ୍ୟୋତିଷଶାସ୍ତ୍ରରେ ଅଶୁଧ ମନା ଯାଇଅଛି ଏହାଦ୍ୱାରା ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣଙ୍କ ସନ୍ତାନମାନଙ୍କ ଉପରେ ମଧ୍ୟ ପଡ଼ିଥାଏ ତେଣୁ ବନ୍ଧୁ କ'ଣ ଆପଣମାନେ ସୂର୍ଯ୍ୟପରାଗ ସମୟରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ ଦେଖିବେ ଆପଣଙ୍କର ମଙ୍ଗଳ ହେବ ତେବେ ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ କେଉଁ ସମୟରେ ଲାଗିବ ଏବଂ ତାହାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ସୂର୍ଯ୍ୟପରାଗ ସମୟ ଏହି ସୂର୍ଯ୍ୟପରାଗର ଗ୍ରାସ ବା ପରାଗ ଲାଗିବାର ସମୟ ହେଉଛି ଚଉଦ ଅକ୍ଟୋବର ଶନିବାର ରାତ୍ରି ଆଠଟା ବାଜି ତେତିଶ ମିନିଟ୍ରୁ ଆରମ୍ଭ ହେବ ଏବଂ ରାତିରେ ଦୁଇଟା ବାଜି ପଚିଶ ମିନିଟ୍ରେ ଶେଷ ହେବ ଏହି ସୂର୍ଯ୍ୟପରାଗର ମଧ୍ୟରାତ୍ରି ବା ମଧ୍ୟକାଳ ହେଉଛି রাত্রি এগারোটা বাজে অনতি মিনিট এই সূর্যপরাগ মহাকাশের প্রায় পাঁচ ঘণ্টা এবং বাউন্ন মিনিট পর্যন্ত লাগি রব এই সূর্যপরাগ আমেরিকা দক্ষিণ আফ্রিকা ইউরোপ সমেত পাশ্চাত্য করে সম্পূর্ণ ভাবে দৃশ্যমান হব এবং এই পরাগ ভারত ও ওশার দৃশ্যমান হব না যেহেতু এই সূর্যপর ভারতের দৃশ্যমান বা ওড়িশে দৃশ্যমান হব না তবে এই সূর্যপর সূতক সময় বা পাক নিষেধ মা ତେଣୁ ଏହି ସୂର୍ଯ୍ୟପରାଗ ସମୟରେ ହାଣ୍ଡି ଛାଡ଼ ବା ପାକ ନିଷେଧ ମଧ୍ୟ ପାଳନୀୟ ହେବ ନାହିଁ କିନ୍ତୁ ଏହି ସୂର୍ଯ୍ୟପରାଗର ପୃଥିବୀ ଉପରେ ନିଶ୍ଚୟ ପ୍ରଭାବ ରହିବ ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ସମ୍ବେଦନଶୀଳ ଏବଂ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି ଏହି ସୂର୍ଯ୍ୟପରାଗ ଏକ ରିଙ୍ଗ୍ ବା ମୁଦ୍ରିକା ଆକୃତିର ଲାଗିବାର ଅଛି তেণু এই সময়ের সূর্য খালি আখি দেখশ্মি আমার শক্তি উপরে খারাপ প্রভাব পকাই থাকে জ্যোতিষশাস্ত্র অনুসারে এই সূর্যপর কারণ গ্রহ নক্ষত্র মান স্থানরে কিছুটা বড় পরন দেখা দেওয়া যাওয়াছি গ্রহ মান্তন কারণ কিছু রাশি মান উপরে অশুভ প্রভাব পড়ুতে বেড়ে কতক রাশিগুড়ি মান উপরে এই সূর্যপর শুভ প্রভাব পড়ে যাওি তে ভাগ্যশাড়ি রাশি মানে হচ্ছেন মেষ রাশি ବୃଷ ରାଶି କର୍କଟ ରାଶି ତୁଳାରାଶି ବିଛା ରାଶି ଧନୁ ରାଶି କୁମ୍ଭ ରାଶି ଏବଂ ମୀନ ରାଶି ଏଥିସହିତ ମିଥୁନ ସିଂହ କନ୍ୟା ଓ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଖରାପ ପ୍ରଭାବ ପଡ଼ିବା ପାଇଁ ଚାହୁଁଅଛି ତେଣୁ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟପରାଗ ସମୟରେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କର ନାମ ମଧ୍ୟ ଜପ କରନ୍ତୁ ତେବେ ବନ୍ଧୁ କ'ଣ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରି ନିଅନ୍ତୁ ଧନ୍ୟବାଦ